ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 1ର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି। ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ହେଲେ ପ୍ରଥମ ଚିତ୍ରକୁ ଭଲ ଭାବରେ ଦେଖ ପିଲେ, ଏଭଳି ଆକୃତି ଆଉ କେଉଁଠି ଅଛି ଆସ ଖୋଜିବା। ଦେଖ, ସଭା ଶେଷରେ ଏଭଳି ଆକୃତିର ଆଉ ଏକ ଚିତ୍ର ଅଛି। ଏହି ଦୁଇ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଦ୍ୱିତୀୟ ଚିତ୍ରକୁ ଦେଖ, ଏହା ଏକ ଆୟତ ଚିତ୍ର, ଯାହାର ଦୁଇ ପାର୍ଶ୍ୱ ଲମ୍ବା ଓ ଅନ୍ୟ ଦୁଇ ପାର୍ଶ୍ୱ ଛୋଟ। ଏଇଭଳି ଆକୃତି ଏଇଠି ମଧ୍ୟ ଅଛି। ଦେଖ, ଏବେ ଏହି ଦୁଇ ଆକୃତିକୁ ଗାର ଟାଣି ଯୋଡ଼ିବା। ତାପରେ ଏକ ବର୍ଗ ଆକୃତିର ଚିତ୍ର ଅଛି। ହେଲେ ଏହି ବର୍ଗ ଆକୃତିର ଚିତ୍ର ଅନ୍ୟ କେଉଁଠି ଅଛି? ଦେଖ, ଏଇଠି ଅଛି। ଏହି ଦୁଇ ଚିତ୍ରକୁ ବର୍ତ୍ତମାନ ଗାର ଟାଣି ଯୋଡ଼ିବା। ଏହା ହେଉଛି ଏକ ତ୍ରିଭୁଜର ଚିତ୍ର। ତଳେ ଥିବା ଏହି ତ୍ରିଭୁଜକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଦେଖ ପିଲେ, ଏହି ଆକୃତିର ସମାନ ଆକୃତି ହେଉଛି ଏହି ଆକୃତି। ଏବେ ଏହି ସମାନ ଆକୃତି ଦୁଇଟିକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ, ଏହା ଏକ ବୃତ୍ତର ଚିତ୍ର। ଏଠାରେ ମଧ୍ୟ ଏକ ବୃତ୍ତର ଚିତ୍ର ଅଛି। ଆସ, ଏହି ଦୁଇ ବୃତ୍ତର ଚିତ୍ରକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣି ଲେଖ। ପ୍ରଥମେ ଦେଇଛି ତ୍ରିଭୁଜ। ଆସ ପିଲେ ଗଣିବା। 1, 2, 3, 4 ଓ ନାକରେ 1, 5। ତାହେଲେ ସମୁଦାୟ କେତୋଟି ହେଲା? 5। ଏଇଠି ଆମେ 5 ଲେଖିଦେବା। ତାପରେ ଦେଖ, ଦେଇଛି ଏକ ବୃତ୍ତର ଚିତ୍ର। ଆଖିରେ 2ଟି ଓ ଗୋଡ଼ରେ ଥିବା ପାଦରେ 4। ସମୁଦାୟ ହେଲା କେତେ? 6। ଏଇଠି ଆମେ 6 ଲେଖିଦେବା। ତାପରେ ଦେଖ, ଏକ ଆୟତ ଚିତ୍ର ଦେଇଛି। ଲାଞ୍ଜରେ 1, 2, 3, ଏଇଠି 1, 1, ସମୁଦାୟ ହେଲା 4। ସେଥିପାଇଁ ଏଇଠି ଆମେ 4 ଲେଖିଦେବା। ତାପରେ ଦେଖ, ଏକ ଅଣ୍ଡାକାର ଚିତ୍ର ଦେଇଛି। ହେଲେ କେବଳ ଏକମାତ୍ର ପାଟିରେ ଅଛି, ସେଥିପାଇଁ ଆମେ ଏଇଠି 1 ଲେଖିଦେବା। ତାପରେ 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଉପର ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର। ହେଲେ ପିଲେ, ଉପରେ ଦେଖ ତ୍ରିଭୁଜ, ବୃତ୍ତ, ଆୟତ ଚିତ୍ର ଓ ଅଣ୍ଡାକାର ଚିତ୍ର କରାଯାଇଛି। ତମେମାନେ କ'ଣ କରିବ? ତାକୁ ଦେଖି ଏହି ଖାଲି ଜାଗାରେ କରିବ। ଦେଖ ପିଲେ, ମୁଁ କେମିତି କରୁଛି। ତ୍ରିଭୁଜ, ବୃତ୍ତ, ଆୟତ ଚିତ୍ର, ଅଣ୍ଡାକାର ଚିତ୍ର। ତାପରେ ଦେଖ ତମର 4 ନମ୍ବର ପ୍ରଶ୍ନ କ'ଣ ଦେଇଛି। କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବ? ଦେଖ, ମୁଁ ଏଠାରେ ଚୁଡ଼ି ଲେଖୁଛି। ତମେ ଯଦି ଚୁଡ଼ିକୁ ନେଇ ଏକ କାଗଜ ଉପରେ ରଖିବ ଓ ତାର ଧାରରେ ଗାର ଟାଣିବ, ତାହେଲେ ଏଇଭଳି ଗୋଲାକାର ଆକୃତି ପାଇବ, ଯାହାର ନାଁ ହେଉଛି ବୃତ୍ତ। ଦ୍ୱିତୀୟ ଚିତ୍ର ଦେଖ, ଏହା ହେଉଛି ଏକ ତ୍ରିଭୁଜ ଆକୃତିର ଚିତ୍ର। ମୁଁ ଏଠାରେ ଲେଖୁଛି ପତାକା। ପତାକା। ତାପରେ ଦେଖ ତୃତୀୟ ନମ୍ବର ଚିତ୍ର କ'ଣ ଦେଇଛି। ଏହା ହେଉଛି ଏକ ବର୍ଗ ଆକୃତିର ଚିତ୍ର। ମୁଁ ଏଠାରେ ଲୁଡୁ ଗୋଟି ଲେଖୁଛି। ତାପରେ ଦେଖ ଲାଷ୍ଟ ଦେଇଛି ଆୟତ ଆକୃତିର ଏକ ଚିତ୍ର। ଏଠାରେ ମୁଁ ବହି ଲେଖୁଛି। ଆମେ ବହିକୁ ନେଇ କାଗଜ ଉପରେ ଏକ ଧାରରେ ପେନସିଲ୍ ସାହାଯ୍ୟରେ ଧାରରେ ଗାର ଟାଣିଲେ ଏହିଭଳି ଆକୃତି ପାଇବା। ହେଲେ ପିଲାମାନେ, ମୁଁ ଏଠାରେ ଗୋଟେ ଗୋଟେ ଉଦାହରଣ ଲେଖୁଛି। ତମେମାନେ 4 କିମ୍ବା 5ଟି ଲେଖିବ। ଆଗରୁ ଆମେ ସବୁ ଆଲୋଚନା କରିସାରିଛୁ। ତାପରେ ଦେଖ 5 ନମ୍ବର ପ୍ରଶ୍ନ କ'ଣ ଦେଇଛି। ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବାର ଦେଖିଛ? ପ୍ରଥମେ ଦେଖ ଦେଇଛି ଆୟତ ଆକୃତିର। ହେଲେ ଆମେ ବିଦ୍ୟାଳୟରେ କଳାପଟା, ଡଷ୍ଟର, ଟେବୁଲ, କମ୍ପ୍ୟୁଟର, ବହି, ଖାତା ଏସବୁ ଅଛି। ଏସବୁକୁ ଏହି ଖାଲି ଘରେ ଆମେ ଲେଖିବା। ତାପରେ ଦେଖ ବର୍ଗ ଆକୃତିର ଚିତ୍ର ଦେଇଛି, ଆମେ ବିଦ୍ୟାଳୟ ଲୁଡ଼ୁ ଗୋଟି ଅଛି, ଘଣ୍ଟା, କ୍ୟାରମ୍ ବୋର୍ଡ଼, ଚେସ୍ ବୋର୍ଡ଼, ବାକ୍ସ ସବୁ ଅଛି। ଏସବୁକୁ ଆମେ ମଧ୍ୟ ଏଠାରେ ଲେଖିବା। ତାପରେ ଦେଖ, ଏକ ତ୍ରିଭୁଜ ଆକୃତିର ଚିତ୍ର ଦେଇଛି। ହେଲେ ବିଦ୍ୟାଳୟ ସେଟ୍ ସ୍କୋୟାର, ପତାକା, ତୀର ଇତ୍ୟାଦି ଅଛି। ଆମେ ଏସବୁକୁ ଏଇ ଘରେ ଲେଖିବା। ତାପରେ ଦେଖ, ଶେଷରେ ଏକ ବୃତ୍ତର ଚିତ୍ର ଦେଇଛି। ହେଲେ ଆମେ ବିଦ୍ୟାଳୟରେ ଖେଳିବା ପାଇଁ ଫୁଟବଲ ସମେତ ଅନ୍ୟାନ୍ୟ ଖେଳ ସାମଗ୍ରୀ ସବୁ ବ୍ୟବହାର କରିଥାଉ। ସେସବୁକୁ ଆମେ ଏହି ଘରେ ଲେଖିବା।